Hey friends, horror story in ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ପୁଣି ନେଇକି ଆସିଛି ଆଉ ଏକ ସତଭୂତ କାହାଣୀ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଏ କାହାଣୀଟି ଶୁଣିବା ପୂର୍ବରୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ମଧ୍ୟ ଦବାଇ ଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ଯେ ଆପଣମାନେ ଯେତେ ବି କାହାଣୀ ଏ ଚ୍ୟାନେଲରେ ଶୁଣିବାକୁ ପାଇବେ ସେ ସବୁ ସତ କାହାଣୀ ଗୁଡ଼ାକ, କିଛି ବି କାଳ୍ପନିକ କି ମନଗଢ଼ା କାହାଣୀ ନୁହଁ। ତ ସାଙ୍ଗମାନେ, ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ତ ଏ ଯେଉଁ କାହାଣୀଟା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏଇଟା ମୁଁ ମୋ ନିଜ ଗାଁର ଗୋଟେ ସତ ଘଟଣାକୁ ହିଁ କହିବାକୁ ଯାଉଛି, ଯେଉଁଟାକି ଗୋଟେ ମହୁ ବେପାରୀ ସହିତ ଘଟିଥିଲା। ସେ ମହୁ ବେପାରୀ ଆମ ଗାଁର ହିଁ ରହେ। ତ ଚାଲନ୍ତୁ ସେ ସତ ଘଟଣାଟିକୁ ଗୋଟେ କାହାଣୀ ହିସାବରେ ଶୁଣିବା। ତ ଆସନ୍ତୁ କାହାଣୀଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, କଥାଟି ଏମିତି ହେଇଛି କି ସେ ଯେଉଁ ମହୁ ବେପାରୀଟା, ସେ ପ୍ରତିଦିନ ଗାଁ ଗାଁ ମହୁ ବିକିବାକୁ ଯାଏ। ଏମିତି ସେ ମହୁ ବିକୁ ବିକୁ ଗୋଟେ ଗାଁରେ ଯାଇ ପହଞ୍ଚିଲା ଆଉ ସେ ଗାଁରେ ବି କିଛି ମହୁ ବିକିଲା ମଧ୍ୟ। ଆଉ ସେ ମହୁ ବେପାରୀ କହେ କି ଯେତେବେଳେ ସେ ସେ ଗାଁରେ ପହଞ୍ଚିଲା, ସେତେବେଳେ ସମୟଟା ପୁରା ପାଖାପାଖି ସନ୍ଧ୍ୟା 6:30 ହେଇଯାଇଥିଲା। ତ ସେ ସେ ଗାଁରୁ ଟିକେ ଜଲ୍ଦି ଜଲ୍ଦି ବାହାରିବାକୁ ଲାଗିଲା। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ କଥା କହିଦେଉଛି, ସେ ମହୁ ବେପାରୀ ଯେଉଁ ଗାଁଟାକୁ ଯାଇଥିଲା, ସେ ଗାଁରୁ ଟିକେ 5 ମିଟର ଦୂରରେ ଗୋଟେ ଛୋଟିଆ ଜଙ୍ଗଲଟିଏ ବି ଅଛି। ସେ ଜଙ୍ଗଲ ପାଖ ଦେଇ ଗୋଟେ ପାହାଡ଼ଟେ ମଧ୍ୟ ଅଛି। ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି କି ମୁଁ ସେ ଗାଁର ନାଁ କହିପାରିବିନି, କିନ୍ତୁ ଡିଷ୍ଟ୍ରିକ୍ଟର ନାଁ ହେଲା କଳାହାଣ୍ଡି ଡିଷ୍ଟ୍ରିକ୍ଟ। ତ ଚାଲନ୍ତୁ ଶୁଣିବା। ସେ ମହୁ ବେପାରୀ କହେ କି ଯେତେବେଳେ ସେ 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 ଗାଁକୁ ସରି ସେ ଗାଁରୁ ବାହାରିଲା, କିଛି ଦୂର ଗଲା ପରେ ସେ ଭାବିଲା କି ଯଦି ସେ ସର୍ଟକଟ୍ ରାସ୍ତା ଦେଇକି ଯିବ ତାହେଲେ ସେ ଶୀଘ୍ର ଘରକୁ ପହଞ୍ଚି ପାରିବ। ଏମିତି ବି ସମୟ ବହୁତ ହୋଇଯାଇଥାଏ। ଏହା ଭାବି ସେ ସର୍ଟକଟ୍ ରାସ୍ତାକୁ ଯିବାକୁ ଲାଗିଲା। ଆଉ ସେ ଯେଉଁ ରାସ୍ତା ଦେଇକି ଯାଉଥିଲା, ସେଇ ରାସ୍ତାଟା ସେଇ ଜଙ୍ଗଲ ରାସ୍ତା ଦେଇକି ହିଁ ଯାଏ। ବେଶୀ ବଡ଼ ରାସ୍ତା ବି ନୁହେଁ, ଛୋଟିଆ ରାସ୍ତାଟେ। ତ ମହୁ ବେପାରୀ କହିକି ଯେତେବେଳେ ସେ ସେଇ ରାସ୍ତା ଦେଇ କିଛି ଦୂର ଗଲା ଆଉ ଦେଖିଲା କି ଜଙ୍ଗଲ ପାଖ ଦେଇ ଯେଉଁ ପାହାଡ଼ଟା ଥିଲା, ସେ ପାହାଡ଼ ପାଖରେ ଗୋଟେ ପଥର ଉପରେ ଗୋଟେ ସ୍ତ୍ରୀ ଲୋକଟା ଲାଲ ଶାଢ଼ୀ ପିନ୍ଧିକି ତା ବାଳଟାକୁ ପୁରା ଖୋଲି ଦେଇକି ସେ ପଥ ଉପରେ ବସିଛି ଆଉ ବୋଧେ କିଛି ଝୋଟି ଲେଖିଲା ବୋଲି କରୁଛି। ମହୁ ବେପାରୀ ଭାବିଲା ଇଏ କେଉଁ ସ୍ତ୍ରୀ ଲୋକଟା ବୋଧେ ହେଇଥିବ। ଏଇଆ ଭାବିକି ସେ ଆଗକୁ ବଢ଼ିବାକୁ ଲାଗିଲା। ତାପରେ ମହୁ ବେପାରୀ କହିକି ସେ କିଛି ପାଦ ଆଗକୁ ବଢ଼ିଛି କି ନାହିଁ, ତାକୁ ଗୋଟେ ଆବାଜ ଶୁଭାଗଲା। ଆଉ ସେ ଆବାଜଟା ଏମିତି ଥିଲା କି, ଆରେ ମହୁ ବେପାରୀ, କୁଆଡ଼େ ଯାଉଛୁ, ରହ, ମୋତେ ତୋଠୁ ମହୁ ନେବାର ଅଛି। ମହୁ ବେପାରୀ କହେ କି ସେ ସେ ଆବାଜ ଶୁଣିକି ପୁରା ସେଠି ରହିଗଲା ଆଉ ତା ଚାରିପଟେ ଦେଖିବାକୁ ଲାଗିଲା କି କିଏ ଡାକିଲା ବୋଲି। ସେ ମହୁ ବେପାରୀ ଫେରେ କହେ କି ତାକୁ ଫେରେ ଆଉ ଗୋଟେ ଆବାଜ ଶୁଭାଗଲା। ଆଉ ଏଥର ଆବାଜଟା ଏମିତି ଥିଲା କି, ଆରେ ତୋତେ କ'ଣ ଶୁଭା ଯାଉନି କି, ମୁଁ ପୁରା ଏଇ ପଥର ଉପରେ ବସିଛି। ଏ କଥା ଶୁଣିକି ମହୁ ବେପାରୀ ଚମକି ପଡ଼ି ପଛକୁ ବୁଲିକି ସେ ଦେଖିଲା ଯେ ସେ ସ୍ତ୍ରୀ ଲୋକଟା ଏବେ ବି କିଛି ଜୋଠି ଲେଖିଲା ବୋଲି କରୁଛି ଆଉ ସେ ମହୁ ବେପାରୀ ଆଡ଼କୁ ପିଠି କରିକି ବସିଛି। ତାପରେ ମହୁ ବେପାରୀ କହିକି ଯେତେବେଳେ ସେ ଏସବୁ ଦୃଶ୍ୟ ଦେଖିଲା ଆଉ ମନେ ମନେ ଭାବିଲା, ଇଏ ତ ମୋ ଆଡ଼େ ପିଠି କରିକି ବସିଛି, ମୋତେ ତ ଦେଖୁ ବି ନାହିଁ। ଆଉ ଗୋଟେ କଥା, ସେ କେମିତି ଜାଣିଲା କି ମୁଁ ମହୁ ବିକୁଛି ବୋଲି? ଫେରେ ମହୁ ବେପାରୀ କହେ ସେ ଏସବୁ ଭାବିଛି କି ତାକୁ ପୁଣି ଏକ ଆବାଜ ଶୁଭାଗଲା। ଆଉ ଏଥର ଟିକେ ରାଗିକି ଟିକେ ଜୋରରେ ସେ ଆବାଜଟା ଶୁଭାଗଲା। ଆଉ ସେ ଆବାଜଟା ଏମିତି ଥିଲା କି, ଆରେ ମୁହଁ, ଆରେ ତୋତେ କ'ଣ ମୁହଁ ଦେବାର ଇଚ୍ଛା ନାହିଁ କି? ତୁ ମୋ ପାଖକୁ ଆସିବୁ ନା ମୁଁ ତୋ ପାଖକୁ ଯିବି? ଏ କଥା ଶୁଣିକି କି, ନାଇଁ ମା, ମୁଁ ଯାଇପାରିବିନି, ହବ ଯଦି ତମେ ମୋ ପାଖକୁ ଆସ। ଆଉ ମୁହଁ ବେପାରୀ କହିକି ତାକୁ କାହିଁକି କେଜାଣି ସେ ସମୟରେ ସେ ସ୍ତ୍ରୀ ଲୋକଟାକୁ ମା ମା କହିବାକୁ ହିଁ ଇଚ୍ଛା ହେଉଥାଏ। ଆଉ ତାପରେ ମୁହଁ ବେପାରୀ ଯେଉଁ କଥାଟା କହିଲା, ସେ କଥାଟା ଶୁଣିକି ସମସ୍ତେ ମୁହଁ ବେପାରୀକୁ ଆଁ କରିକି ଅନେଇଥିଲୁ। ମୁହଁ ବେପାରୀ ଏହା କହିଲା କି ଯେତେବେଳେ ସେ ସ୍ତ୍ରୀ ଲୋକଟା ଉଠିକି ମୁହଁ ବେପାରୀ ଆଡ଼କୁ ଆସିଲା, ମୁହଁ ବେପାରୀ କହିକି ତା ଦେହରେ ବୋଧେ ଆଉ ପ୍ରାଣ ନଥିଲା ସେ ସମୟରେ। ମୁହଁ ବେପାରୀ କହେ ଯେତେବେଳେ ସେ ସ୍ତ୍ରୀ ଲୋକଟା ତା ପାଖକୁ ଆସିବାକୁ ଲାଗିଲା, ସେ ଦେଖିଲା କି ସେ ସ୍ତ୍ରୀ ଲୋକଟାର ମୁହଁ ଦେଖିବାକୁ ଗୋଟେ ନେଉଳ ମୂଷାର ଭଳି ଥିଲା। ହଁ ସାଙ୍ଗମାନେ, ଆପଣ ଠିକ୍ ଶୁଣିଛନ୍ତି, ନେଉଳ ମୂଷାର ମୁହଁ ବୋଲି ହୋଇଥିଲା। ଆଉ ମୁହଁ ବେପାରୀ କହେ କି ତା ଆଖିଟା ପୁରା ଗୋଟେ କଲା ବିରାଡ଼ିର ଆଖି ଭଳି ଦିଶୁଥାଏ। ଆପଣମାନେ ତ କଲା ବିରାଡ଼ି ଦେଖିଥିବେ, ତା ଆଖି ଦେଖିବାକୁ କେମିତି, ଠିକ୍ ସେମିତି ଦିଶୁଥାଏ। ଆଉ ତା ଆଖି ଦୁଇଟା ବେଶୀ ଚମକୁଥାଏ। ଆଉ ତା ହାଇଟ୍ଟା ପୁରା 8 ଫୁଟ ଭିତରେ ହେବ। ଆଉ ତା ମୁଣ୍ଡ ବାଲଟା ଏତିକି ଯେ ଯେତେବେଳେ ସେ ଚାଲୁଥାଏ, ମାନେ ଚାଲି ଚାଲିକି ମୁହଁ ବେପାରୀ ଆଡ଼କୁ ଆସୁଥାଏ, ତା ମୁଣ୍ଡ ବାଲଟା ପୁରା ତା ପାଦକୁ ଛୁଇଁକି ତଳରେ ପୁରା ଘଷି ହେଇଯାଉଥାଏ। ଆଉ ଫେର ମୁହଁ ବେପାରୀ କହେ କି ଏସବୁ ଦେଖିକି ଆଉ ମୁହଁ ବେପାରୀର ପାଟିରୁ କିଛି କଥା ବାହାରିଲା ନାହିଁ। ତା ହାତ ଗୋଡ଼ ପୁରା ଗୋଟିଏ ଜାଗାରେ ଜାମ୍ ହେଇଗଲା ଯେମିତି। ଆଉ ଯେତେବେଳେ ସେ ସ୍ତ୍ରୀ ଲୋକଟା ମୁହଁ ବେପାରୀ ସାମ୍ନାରେ ଆସିକି ଛିଡ଼ା ହୋଇଗଲା, ତ ମୁହଁ ବେପାରୀ ଦେଖିଲା କି ସେ ସ୍ତ୍ରୀ ଲୋକଟାର ମୁହଁରୁ ଟୋପା ଟୋପା ହୋଇ ତଳେ ରକ୍ତ ପଡ଼ୁଥାଏ। ମୁହଁ ବେପାରୀର ଏସବୁ କଥା ଶୁଣିକି କାହିଁକି ଜାଣେ ଆମକୁ ବିଶ୍ୱାସ ହେଲାନି ତା ଉପରେ, ଯାହାଫଳରେ ସେ ଜିଦ୍ ମାରି କହିଲା କି ଚାଲ, ତୁମ ସମସ୍ତଙ୍କୁ ମୁଁ ଏବେ ସେଇ ଜାଗାକୁ ନେଇଯାଉଛି ଯେଉଁଠି ତାର ରକ୍ତ ପଡ଼ିଥିଲା। ଏ କଥା ଶୁଣିକି ସମସ୍ତେ ପୁଣି ଚୁପ୍ ହେଇଗଲୁ। ତାପରେ ମୁହଁ ବେପାରୀ କହେ ସେ ସ୍ତ୍ରୀ ଲୋକଟା ତାକୁ ମୁହଁ ମାଗିବାକୁ ଲାଗିଲା। ମୁହଁ ବେପାରୀ କହେ ମୁଁ କେଉଁ ସାହସରେ ତାକୁ ମୁହଁ ଦେଲି ଆଉ କେଉଁ ସାହସରେ ତା ସହିତ କଥା ହେଉଥିଲି, ଏଇଟା କେବଳ ଭଗବାନଙ୍କୁ ହିଁ ଜଣାଥିଲା। ଫେର ମୁହଁ ବେପାରୀ କହେ ଯେତେବେଳେ ସେ ତାକୁ ମୁହଁ ଦେଲା, ସେ ମୁହଁ ନେଇକି ମୁହଁ ବେପାରୀକୁ ତା ସାଙ୍ଗେ ସାଙ୍ଗେ ତା ଗୁମ୍ଫା ଭିତରକୁ ଆସିବାକୁ କହିଲା। ହଁ ସାଙ୍ଗମାନେ, ସେ ପାହାଡ଼ରେ ଗୋଟେ ଗୁମ୍ଫା ବି ଅଛି, ଯେଉଁଟାକି ମୁଁ ଆପଣଙ୍କୁ କାହାଣୀର ଶେଷ ଆଡ଼େ କହିବି। ତ ସେ ମୁହଁ ବେପାରୀ ସହିତ ସରି ତ ସେ ମୁହଁ ବେପାରୀ ତା ସହିତ ଯିବା ପାଇଁ ମନା କରିଦେଲା। ତାପରେ ସେ ସ୍ତ୍ରୀ ଲୋକଟା କହେ କି ପଇସା ନେବୁନି କିରେ ମୁହଁ ବେପାରୀ? ପୁଣି କହିଲା କି ସେ ସ୍ତ୍ରୀ ଲୋକଟା, ହଉ ଠିକ୍ ଅଛି, ତୁ ଏଠି ରହ, ମୁଁ ପଇସା ନେଇକି ଆସୁଛି, କହିକି ଗୋଟେ ବୁଢ଼ା ଭିତରେ ପଶିଗଲା ଆଉ ହଠାତ୍ କେଉଁଠି ଗାୟବ ହୋଇଗଲା। ଆଉ 5-6 ସେକେଣ୍ଡ ପରେ ଗୋଟେ 2 ଟଙ୍କିଆ କଏନ୍ଟା ଆସିକି ମୁହଁ ବେପାରୀଙ୍କ ପାଦ ତଳେ ପଡ଼ିଲା। ମୁହଁ ବେପାରୀ ଯେତେବେଳେ ସେ କଏନ୍ଟାକୁ ଉଠେଇକି ଦେଖିଲା, ସେ ଦେଖିଲା ଯେ ସେଟା ଗୋଟେ ରୂପାର 2 ଟଙ୍କିଆ ମୁଦ୍ରାଟେ ଥିଲା। ଆଉ ସାଙ୍ଗମାନେ, ସେ ମୁହଁ ବେପାରୀ କହିକି ସେ ବୁଦା ଭିତରୁ ପୁଣି ଗୋଟେ ଆବାଜ ଆସିଲା। ଆଉ ଆବାଜଟା ଠିକ୍ ଏମିତି ଥିଲା, ଆରେ ତୋର ଭାଗ୍ୟ ନାହିଁ ରେ ମୁହଁ ବେପାରୀ, ତୁ ସେଥିପାଇଁ ମୋ ସହିତ ଆସିଲୁନି, ଏମିତି ଥିଲା ସେ ଆବାଜଟା। ତ ସାଙ୍ଗମାନେ, ଏସବୁ କଥା ଶୁଣିକି ପୁଣି ଆମକୁ ତା ଉପରେ ବିଶ୍ୱାସ ହେଲାନି। ତାପରେ ସେ ମୁହଁ ବେପାରୀ ଆମକୁ ଯେଉଁଟା ଦେଖାଇଲା, ସେଇଟା ଦେଖିକି ଆମେ ସମସ୍ତେ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଲୁ। ସେ ମୁହଁ ବେପାରୀ ଆମକୁ ସେଇ 2 ଟଙ୍କିଆ ମୁଦ୍ରା ଦେଖାଇଲା, ଯେଉଁଟା ରୂପାର ଥିଲା। ଆଉ ସେ ମୁଦ୍ରା ଉପରେ ହଳଦୀ ଆଉ ସିନ୍ଦୁର ଲାଗିଥାଏ। ତ ସାଙ୍ଗମାନେ, ଆପଣଙ୍କୁ ମୁଁ କହିଥିଲି ନା ସେ ପାହାଡ଼ରେ ଗୋଟେ ଗୁମ୍ଫା ଅଛି ବୋଲି, ଆଉ କାହାଣୀର ଶେଷ ଆଡ଼େ କହିବି ବୋଲି। ତ ଶୁଣନ୍ତୁ, ମୁଁ କହୁଛି। ସେ ପାହାଡ଼ରେ ଆମ ଗ୍ରାମର ଦେବୀକୁ ସେ ଗୁମ୍ଫା ଭିତରେ ପୂଜା କରନ୍ତି। ଆଉ ସେ ଗ୍ରାମର ଦେବୀ ସମସ୍ତଙ୍କୁ, ମାନେ ଯେଉଁ ଟିକେ ଗରିବ ଲୋକ ଥାନ୍ତି, ଏମିତି ଲୋକଙ୍କୁ ସେ ଦେଖାଦିଏ କେବେ କେବେ, ଆଉ ତାକୁ ପୁଣି ସାହାଯ୍ୟ କରିବାକୁ ଚାହେଁ। ଯାହାର ଭାଗ୍ୟ ଥିଲେ ସେ ଯାଏ, ଆଉ ଯାହାର ଦୁର୍ଭାଗ୍ୟ ସେ ଯାଏ ନାହିଁ। ବୋଧେ ଏଥିପାଇଁ ସେ ବି ସେ ମୁହଁ ବେପାରୀକୁ ଦେଖା ହୋଇଥିଲା ବୋଲେ ତାକୁ ସାହାଯ୍ୟ କରିବା ପାଇଁ, କିନ୍ତୁ ମୁହଁ ବେପାରୀଟା ଡରିଗଲା। ମୁଁ ତ କହିବି ଯାହା ବି ହେଲା ଭଲ ହେଲା, ସେ ମୁହଁ ବେପାରୀଟା ତା ସହିତ ଗଲାନି। ଯଦି ଗଲେ କ'ଣ କରିଥାନ୍ତା ତା ସହିତ କିଏ ଜାଣିବା। ତ ସାଙ୍ଗମାନେ, ଏଇ କାହାଣୀଟି ଆଜି ପାଇଁ ଏତିକି ଥିଲା। କାହାଣୀଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ଚ୍ୟାନେଲକୁ ବି ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ।